ରକ୍ତରୁ ଆରମ୍ଭ ରକ୍ତରେ ଶେଷ ମୋ ହେଉଛି ଉଲ୍କ ରାକ୍ଷସ ଆସିବ ପ୍ରଳୟ ଘଟିବ ଅନ୍ଧକାର ମୁଁ ହେଉଛି ସେ ମାନବ ଗୁଡାକ ଆମ୍ଭଙ୍କୁ ବହୁତ କୌଶଳ ଦେଲେନି ରେ କଳ୍ପା ସମୁଖ ପଡ଼ିଲେ ମୋହର ମୁଁ ତାଙ୍କୁ ଦେବି ଉପଯୁକ୍ତ ଶିକ୍ଷା ଅଳ୍ପ ଆଚ୍ଛା ସେ ମାନବ କୌଶଳ ମିଳିବ ବିରଜ ଦର୍ଶନ ଆଚ୍ଛା ସେ ମାନବ କୌଶଳ ମିଳିବ ବିରଜ ଦର୍ଶନ ଖାଉଥିବା ମୁହିଟା ଗୋଟାଏ ଉଲ୍କ ଅଳ୍ପ ମହାରାଜାଙ୍କ ଆସିବା ସମୟ ହେଇଗଲାଣି ଅଳ୍ପ ଆମ୍ଭେ ଦୁଇ ଭାଇ କରିବା ଅପେକ୍ଷା ମୁଁ ଠିକ କହିଛୁ ରେ କଳ୍ପା ଆମ୍ଭେ ଦୁଇ ଭାଇ ଏଇ ସ୍ଥାନରେ କରିବା ଅପେକ୍ଷା ତ୍ରିପୁର ବିଜୟୀ ରାବଣ ଧତ ବରେ ହେଲି ମୁହି ଓଜୋଇ ଅମର ମହାରାଜ ମୋ ଭୁଜ ବଳେ
চিড়ি অছি মুহি তিনি পুরা তিনি পুরা মোহর নাম শুনিলে শুনিলে মোহর নাম শুনিলে স্বর্গর অমর গণে লুচন্তি ভয়রে ছাড় ছাড় সে মানব ছটা তারে মহারাজ ওই ভেক মুষ বিষ ধর ওই রাজ সঙ্গে করিছি শত্রুতা সামান্য গোটে সুগাল হই অসু রাজ সিংহ সঙ্গে করিছি বিবাদ দেখিলু তো মূর্খ জোটা ধরে পরিণাম ক্ষিপরি হেলা ভয়ঙ্কর নিছি নিছি মোহর পুত্র মহি রাবণ সেহি বেলি ভ্রাতঙ্কু পাতাল ভুবনে মত কলিঙ্ক নিকটে সে বেলি ভ্রাতঙ্কর শির চুক্ত করে তাঙ্কর ছিন্ন মস্তক ভেটি দেব আনি মোহর ভয়রে রহিবে রুক্ষ কপি সে মূর্খ বিভীষণ এই মোর চন্দ্র হাস্য খরগর সেদিন শ্যামানঙ্ক মস্তক নিখেপিবি নিখেপিবি নেই মুহি অগাধ সাগর সলিলে মহারাজ মহামন্ত্রী যদি শ্রীরাম লক্ষ্মণ নাহান্তি সুবাড়া পারপাতে একাকী একাকী তো অছন্তি বিভীষণ উচিত কহিছ তুমি উচিত কহিছ মহামন্ত্রী মহারাজ ও বিলম্ব নখরে প্রবেশিবা সেই শুভ লইয়া ফরমা মহারাজ বিনাশ করিব বিনাশ করিবা সেই রুক্ষ কপে মূর্খ বিভীষণ সুযোগ পাইছে আহে মহামন্ত্রী যেবে মো সমরস কান্দু অছন্তি বিকলে কটুছি হাহাকার রাখব হইব বরা পুত্র নাতি বধ যে ছিলা দুঃখ রাখব হইব বরা
ଦେଖିଲ ଜୟର ମୋହର ହରିନାମ ପଡ଼ା ତାର ସୀତା ପାଣି ବିଟାନି ହଜ ଠାରୁ ହେବ ପାଟ ବିଳମ୍ବରେ ନାହିଁ ପ୍ରୟତ୍ନ ଏହି ଛଡ଼ି ପ୍ରବେଶିବ ସେହି ବିନାଶ କରିବା ବିନାଶ କରିବା ରକ୍ଷକ ସେହି ମୂର୍ଖ ଏବେ ଆସନ୍ତୁ ମହାମନ୍ତ୍ର ଚଳନ୍ତୁ ମହାରାଜ ନାରାୟଣ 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 ଲଙ୍କପତି ପ୍ରବେଶିଲେ ମମ ଲଙ୍କା କଥା ଲଙ୍କପତି କୁହନ୍ତୁ ଶୁଣ ଲଙ୍କପତି କହୁଅଛି ମୁହିଁ କାହିଁ ପାଇଁ ଅସମୟରେ ପ୍ରବେଶ କଲି ତୋହର ପାଖକୁ ଶୁଣ ଲଙ୍କପତି ଲଙ୍କପତି ମୋର ଭାରତୀ ଯାହା ଘଟିଛି କହିବି ଶୁଣ ଲଙ୍କପତି ମୋର ଭାରତୀ ଯାହା ଘଟିଛି କହିବି ରାବଣ ହେଉଛି ଓହୋର ପୁତ୍ର ନାଗ ବାଳି ଠାରୁ ସେହି ହୋଇଅଛି ଛାତ ଭାତ ରାମ ଲକ୍ଷ୍ମଣକୁ ପାତାଳ ଭୁବନେ ଅତା କାଳୀଙ୍କ ନିକଟେ କାଳି ପ୍ରଭାତରୁ ନିଶ୍ଚୟ ଦେବ ସେହି ନରବଳି ଆଉ ତାପରେ କଣ ହେଲା ଜାଣିଛି ଲଙ୍କେଶ କୁହନ୍ତୁ ଶୁଣ ରେ ଲଙ୍କେଶ ମନା କର୍ଣ୍ଣ ଦେଇ ଶୁଣ ଆରି ଅଦ୍ଭୁତ କର୍ମା ଅଟନ୍ତି ପବନ ନନ୍ଦନ ପ୍ରବେଶ ହୋଇଲେ ଯାଇ ପାତାଳ ଭୁବନ
ଆପଣ ମିଥ୍ୟା କହୁଛନ୍ତି। ମୋହର ପୁତ୍ର ମହି ରାବଣ, ମୋହର ପୁତ୍ର ମହି ରାବଣ ମୋତେ ଏକା କରି କେବେ ଯାଇପାରିବ ନାହିଁ। ହାୟରେ ପୁତ୍ର ମୋର ମହି ରାବଣ, କି ଭାଇ ଡାକି ତୋତେ ମୁହିଁ ପେଶିଲି ସଂଗ୍ରାମେ। ଶ୍ରେଷ୍ଠ ପିତାମହ ପ୍ରଣାମ, ପ୍ରଣାମ ତମ ଶ୍ରୀ ପୟରେ। ଶ୍ରେଷ୍ଠ ପିତାମହ, ଏପରି ବିଷାଦ ପ୍ରମୁଖ ସଭା ପାଇଣ ତୁମ୍ଭର ହୋଇଛି। ଜ୍ୟେଷ୍ଠ ପିତାମହ ଆଜ୍ଞା ଦିଅ ହେଇ ଦତ୍ତବୀର ତୋଳ ଜଙ୍ଘେ ଚଳିଯିବି, ଚଳିଯିବି ସେହି ସମର ପ୍ରଙ୍ଗ, ଦେଖିବି କି ଶକ୍ତି ଧର ସେହି ମେନି ଚଟ ଧରି। କଳ୍ପ କରୁଛି ଜ୍ୟେଷ୍ଠ ପିତାମହ ବଧ କରି ବ୍ୟାନେ ଭ୍ରାତଙ୍କ ଅନ୍ତରି ବସ୍ତ କରି ଭେଟି ଦେବେ ତମ ଶ୍ରୀ ପୟର। ନାଇଁ ରେ ସ୍ତ୍ରୀଜଙ୍ଘ ପିତାମହ, ସହଜେ ବାଳକ ତୁହିଁ ସମ କକ୍ଷ ହେବୁ କିଥୁ ଶ୍ରୀରାମ ଲକ୍ଷ୍ମଣ ସଂଗ୍ରାମକୁ ପଠାଇଲେ ତୋତେ, ସଂଗ୍ରାମକୁ ପଠାଇଲେ ତୋତେ କି କହିବ ଭାନୁମତୀ ଜନନୀ। ହଁ କି କହିବ ଭାନୁମତୀ ଜନନୀ ତୋହର ନିଜେ ଯିବି ମୁହିଁ ସେହି ସଂଗ୍ରାମ ଚଳି ଯାଉ ସେହି ସଂଗ୍ରାମ ବ୍ୟାଙ୍ଗଣ
ସେହି ବେରି ଭାତକୁ ବିନାଶ କରେ ତୁହି ପିତୃହନ୍ଥାର ଚରମ ପ୍ରତିଶୋଧ ଏଥର ଦେଖିବି ଜ୍ୟେଷ୍ଠ ପିତ ମହରି ହସ୍ତରୁ ତାଙ୍କୁ ପିଲେ ଦେବ ରକ୍ଷା ତଚବୀର ତୁଳା ଚଙ୍ଗ ଚଙ୍ଗ ଏବେ ମୁଁ ଆସୁଛି ଜ୍ୟେଷ୍ଠ ପିତ ମହ ଏବେ ମୁଁ ଆସୁଛି ତୋତେ ମୁହେ ଶୁଭ ଆଶୀର୍ବାଦ ସମୟର ପ୍ରାଙ୍ଗଣେ ତୁହେ ହୋଇବୁ ବିଜୟୀ ଧ୍ୱଂସ କରିଦେବେ ଧ୍ୱଂସ କରିଦେବେ ଶ୍ରୀରାମର ଗର୍ବକାର ଶୁଣିଲ ତ ମହାମନ୍ତ୍ରୀ ମହାରାଜ ତୂଳ ଜଙ୍ଘ ଚଳିଗଲ ସମୟ ପ୍ରାଙ୍ଗଣ ମହାରାଜ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ ମହାରାଜ ସୁସଜ୍ଜିତ କର ସର୍ବ ସୈନ୍ୟ ସାମନ୍ତକୁ ମହାରାଜ ତୂଳ ଜଙ୍ଘକୁ ସମୟ ପ୍ରାଙ୍ଗଣେ କରିବେ ସାହାଯ୍ୟ ମହାରାଜ୍ରୀ ରଣାଙ୍ଗନେ ସାହାଯ୍ୟ କରିବୁ ଦୈତ୍ୟ ବୀର ସ୍ଥୂଳ ଚଙ୍ଘ ସେ ପଡ଼ିବ ମୋହର ସମ୍ମୁଖେ ତାକୁ ଦେବି ଉପଯୁକ୍ତ ଶିକ୍ଷା ମଣିଷ ନୁହେଁ ମହାରାଜ ମଣିଷ ମାଂସ ଖାଉଥିବ ମୋହିଟା ଗୋଟାଏ ଉଲ୍କ ରାକ୍ଷସ ଦେଖିବି ରେ ମୂର୍ଖ ଛଟା ଧାରେ ଶ୍ରୀରାମ ଲକ୍ଷ୍ମଣ ଏହି ବର ସ୍ଥୂଳ ଜଙ୍ଘ ହସ୍ତ ତୁମ ଦୁହିଙ୍କର ନହିର ନିସ୍ତାର ସ୍ୱୟଂଭୂ